ବହୁତ ଭଲ ରହିଲା, ମୁଁ ଭାବି ବି ନଥିଲି ଏତେ ଭଲ ରହିବ, କିନ୍ତୁ ଭଲ ଖେଳିଲି। ମୋତେ ଅଣ୍ଡର 15, ଅଣ୍ଡର 17, ଅଣ୍ଡର 19 ଆଉ ୱମେନ୍ସ। ଏଥର ଗତ ନ୍ୟାସନାଲ୍ସରେ ଆଶା ରଖିଛି କି ଗୋଟେ ମେଡାଲ ନେଇକି ଆସିବି। ଆଜି ଷ୍ଟେଟ୍ ଟେବୁଲ୍ ଟେନିସ୍ ଚାମ୍ପିଅନସିପ୍, ଯେଉଁଟା ଆମର ଓଡ଼ିଶା ଷ୍ଟେଟ୍ ଟେବୁଲ୍ ଟେନିସ୍ ଆସୋସିଏସନ୍ର କର୍ମକର୍ତ୍ତାମାନେ ଅର୍ଗାନାଇଜ୍ କରିଛନ୍ତି, ସେଥିରେ ଭାଗ ନେଇ ପୁରସ୍କାର ବିତରଣ ଉତ୍ସବରେ ଏବଂ କ୍ଲୋଜିଂ ସେରିମୋନିରେ ମୁଁ ବହୁତ ଖୁସି। ଏବଂ ବର୍ତ୍ତମାନ ଆମେ ଯେଉଁ ସ୍ପୋର୍ଟସ୍କୁ ବହୁତ ପ୍ରୋତ୍ସାହନ ଦିଆଯାଉଛି ଏବଂ ଓଡ଼ିଶା କଟକରେ ମଧ୍ୟ 3 ଆପଣଙ୍କର ଇନ୍ଡୋର୍ ଷ୍ଟାଡିୟମ୍ ହେଉଛି, ଆମେ ଟେବୁଲ୍ ଟେନିସ୍ ଆସୋସିଏସନ୍କୁ କର୍ମକର୍ତ୍ତାଙ୍କ ସହିତ କଥାବାର୍ତ୍ତା କରୁଛୁ, ଏହି ସ୍ପୋର୍ଟସ୍କୁ ଅଧିକ ପ୍ରୋତ୍ସାହିତ କରିବା ପାଇଁ ଆମେ ପଦକ୍ଷେପ ନେବୁ। ନିଶ୍ଚିତ ଭାବରେ ଆମେ ଏଇ ଟେବୁଲ୍ ଟେନିସ୍ ସ୍ପୋର୍ଟସ୍କୁ ଆଗେଇ ନେବା ପାଇଁ ପ୍ରଚେଷ୍ଟା କରିବୁ। ଏଇଟା ଏବେ ମୁଁ 3 ପରେ ଓଡ଼ିଶାରେ ଆସିକରି ଖେଳିଲି ଆଉ ଚାମ୍ପିଅନ୍ ରହିଲି। ପିଲାଙ୍କ ବହୁତ ବଢ଼ିଆ କମ୍ପିଟିସନ୍ ଥିଲା ଆଉ ଡେ ବାଇ ଡେ ଓଡ଼ିଶା ଆଉ ଇମ୍ପ୍ରୁଭ୍କୁ ହିଁ ଯାଉଛି ଆଉ ବହୁତ ଭଲ ଫ୍ୟାସିଲିଟି ଆମ ରବି ସାର୍ ଦେଉଛନ୍ତି, ଓଡ଼ିଶା ପାଇଁ ବହୁତ ଭଲ କରୁଛନ୍ତି। ବହୁତ ହୋପ୍ଫୁଲ୍ ଅଛି କି ଏଥରକୁ ଆମେ ନ୍ୟାସନାଲ୍ସରେ ଟପ୍ 8 ଆସିବାର ଚାନ୍ସେସ୍ ଅଛି। ମୁଁ ମେନ୍ସ କାଟେଗୋରି, ଯେଉଁ ମେନ୍ ଇଭେଣ୍ଟ ହୁଏ ଟେବୁଲ୍ ଟେନିସ୍ର, ମେନ୍ସ କାଟେଗୋରିରେ ମୁଁ ଚାମ୍ପିଅନ୍ ହେଇଛି।